ଯେତେବେଳେ କୁରୁ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେବା ପାଇଁ ଯୁଦ୍ଧର ଆହ୍ୱାନ ଦିଆଗଲା, ସେହି ସମୟରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି କି ହେ ସଞ୍ଜୟ, ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷରେ ସୈନ୍ୟ ଓ ପାଣ୍ଡବ ସେନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କ'ଣ କଲେ? ପାଣ୍ଡବ ସେନାଙ୍କ ବ୍ୟୂହରଚନା ଦେଖି ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି କଥା କହିଲେ ଯେ, ଗୁରୁ ଦ୍ରୋଣାଚାର୍ଯ୍ୟ, ଦେଖନ୍ତୁ, ଆପଣଙ୍କ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ବୁଦ୍ଧି ନିର୍ଦ୍ଦେଶିତ ବ୍ୟୂହ ମଧ୍ୟରେ ସଜ୍ଜିତ ଥିବା ପାଣ୍ଡବମାନଙ୍କ ବିରାଟ ସେନା। ଏଠାରେ ଭୀମ, ଅର୍ଜୁନଙ୍କ ପରି ବୀର ଯୋଦ୍ଧା ଓ ଧନୁର୍ଦ୍ଧାରୀ ଅଛନ୍ତି ଏବଂ ସାତ୍ୱିକ ବିରାଟ ରାଜା ଓ ଦ୍ରୌପଦୀଙ୍କ ପରି ମହାରଥୀ ମଧ୍ୟ ଅଛନ୍ତି। ଧୃଷ୍ଟକେତୁ, ଚେକିତାନ ଓ କାଶୀରାଜ ପରି ବଳିଷ୍ଠ ଶୈବ, ପୁରୁଜିତ ଓ କୁନ୍ତିଭୋଜଙ୍କ ପରି ନରଶ୍ରେଷ୍ଠ ମଧ୍ୟ ଅଛନ୍ତି। ଏଠାରେ ବଳଶାଳୀ ଯୁଦ୍ଧାମାନ୍ୟ ବୀର ଉତ୍ତମୌଜା, ସୁଭଦ୍ରାନନ୍ଦନ, ଅଭିମନ୍ୟୁ ଓ ଦ୍ରୌପଦୀ କୁମାରଙ୍କ ପରି ମହାରଥୀମାନେ ଅଛନ୍ତି। ଆମ୍ଭର ଯେଉଁମାନେ ମୁଖ୍ୟ ଅଛନ୍ତି, ହେ ଦ୍ୱିଜୋତ୍ତମ, ମୁଁ ସେମାନଙ୍କ ନାମ ଆପଣଙ୍କୁ ଗୋଚରାର୍ଥେ କହିଦେଉଛି ଏବଂ ଆପଣ ସେମାନଙ୍କୁ ଜାଣନ୍ତୁ। ଆପଣଙ୍କ ସହ ଭୀଷ୍ମ ପିତାମହ, ଦିଗ୍ବିଜୟ, କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ସୋମଦତ୍ତଙ୍କ ପୁତ୍ର ଜୟଦ୍ରଥ ଓ ବିକର୍ଣ୍ଣ ମଧ୍ୟ ଅଛନ୍ତି। ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଆହୁରି ଅନେକ ବୀର ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ଦ୍ୱାରା ସଜ୍ଜିତ ଅଛନ୍ତି ଏବଂ ସେମାନେ ସୁଦକ୍ଷ ଯୋଦ୍ଧା ମଧ୍ୟ। ଭୀଷ୍ମ ପିତାମହ ଆମର ଯେଉଁ ସେନା ପରିଚାଳନା କରୁଛନ୍ତି, ତାହା ଜଣାଯାଏ ବିଜୟ ପ୍ରାପ୍ତିରେ ଅସମର୍ଥ, କିନ୍ତୁ ଭୀମ ଦ୍ୱାରା ପରିଚାଳିତ ସେନା ଯଥେଷ୍ଟ ସମର୍ଥ ଥିଲା ପରି ଜଣାଯାଉଛନ୍ତି। ଆପଣ ବା ଦ୍ରୋଣାଚାର୍ଯ୍ୟ ଓ ଅନ୍ୟମାନେ ନିଜ ନିଜ ସେନା ବ୍ୟୂହର ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ଉପସ୍ଥିତ ରହି ସବୁ ଦିଗରୁ ସବୁ ପ୍ରକାରେ ପିତାମହଙ୍କୁ ସୁରକ୍ଷା ରଖନ୍ତୁ। ତା ଆନନ୍ଦ ଅର୍ଥ ଦୁର୍ଯ୍ୟୋଧନର ଆନନ୍ଦ ଉତ୍ପନ୍ନ କରିବା ପାଇଁ ମହାପ୍ରତାପୀ କୁଳଶ୍ରେଷ୍ଠ ପିତାମହ ଭୀଷ୍ମ ସିଂହ ଗର୍ଜନ ପରି ଉଚ୍ଚ ସ୍ୱରେ ଶଙ୍ଖ ବଜାଇଲେ, ଅର୍ଥାତ୍ ଯୁଦ୍ଧର ଆରମ୍ଭ ପାଇଁ ସଂକେତ ଦେଲେ। ତାପରେ ପରେ ଏକ ସାଙ୍ଗରେ ଅନେକ ଶଙ୍ଖ, ନାଗରା, ଢୋଲକ, ମାଦଳ ଇତ୍ୟାଦି ବାଜି ଉଠିଲା ଯେ ତାହା ତୁମୁଳ ଶବ୍ଦରେ ଚତୁର୍ଦିଗ କମ୍ପାଇ ଦେଲା। ପ୍ରତ୍ୟୁତ୍ତରେ ଶ୍ରୀକୃଷ୍ଣ ଓ ଅର୍ଜୁନ ଧଳା ଅଶ୍ୱ ଯୋଚା ଯାଇଥିବା ଚମତ୍କାର ରଥରେ ବିଦ୍ୟମାନ ଥାଇ ଦୁଇଟି ଦିବ୍ୟ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଯେଉଁ ଦିବ୍ୟ ଶଙ୍ଖ ବଜାଇଥିଲେ, ତାହା ହେଉଛି 5 ଜୈନ ଦେବଦତ୍ତ। ଆଉ ଥରେ କହି ରଖୁଛି, ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଯେଉଁ ଦିବ୍ୟ ଶଙ୍ଖ ବଜାଇଥିଲେ, ତାହା ହେଉଛି 5 ଜୈନ ଦେବଦତ୍ତ ଆଉ ବଳିୟାନ ଭୀମକର୍ମା ବୃକୋଦର ପୌଣ୍ୟ ନାମକ ବିରାଟ ଶଙ୍ଖ ବଜାଇଥିଲେ। ଭୀମକର୍ମା ବଜାଇଥିଲେ ବୃକୋଦର ପୌଣ୍ୟ ନାମକ ବିରାଟ ଶଙ୍ଖ। କାରଣ ଯେହେତୁ ସେ ବିରାଟ, ଭୀମ ଜଣେ ବହୁତ ବିରାଟ ବଳଶାଳୀ ଯୋଦ୍ଧା, ତ ତାଙ୍କ ପାଇଁ ବିରାଟ ଶଙ୍ଖ ହିଁ ତ ଦରକାର। ତ କୁନ୍ତୀ ପୁତ୍ର ରାଜା ଯୁଧିଷ୍ଠିର ଅନ୍ତର୍ବିଜୟ ନାମକ ଶଙ୍ଖ, ନକୁଳ, ସୁଘୋଷ ଓ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଥିଲେ। ଶ୍ରେଷ୍ଠ ଧନୁର୍ଦ୍ଧର କାଶୀରାଜା, ମହାରଥୀ, ଶ୍ରୀଖଣ୍ଡୀ ଓ ଅପରାଜିତ ବିରାଟ ଧୃଷ୍ଟଦ୍ୟୁମ୍ନ, ସାତ୍ୱିକୀ ଏବଂ ହେ ପୃଥିବୀପତି ରାଜନ। ଏଠାରେ ରାଜା ଦୂତଙ୍କୁ ସଞ୍ଜୟ କହୁଛନ୍ତି, ରାଜା ଦୁଷ୍ଟରଥଙ୍କୁ ସଞ୍ଜୟ କହୁଛନ୍ତି ଯେ, ହେ ପୃଥିବୀପତି ରାଜନ, ଦ୍ରୁପଦ ରାଜା, ଦ୍ରୌପଦୀ କୁମାରମାନେ, ସୁଭଦ୍ରା କୁମାର ବୀର ଅଭିମନ୍ୟୁ ପୃଥକ ପୃଥକ ଶଙ୍ଖ ଧରି ନିଦାନ କଲେ। ସେହି ଭୀଷଣ ଶଙ୍ଖ ଶବ୍ଦରେ ଆକାଶ ପୃଥିବୀ ପ୍ରକମ୍ପିତ ହୋଇ ଧୃତରାଷ୍ଟ୍ରଙ୍କ ପକ୍ଷର ସମସ୍ତଙ୍କ ହୃଦୟ ବିଦାରଣ କଲା। ଏଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରୁଛନ୍ତି, ହେ ରାଜନ, ସୁସଜ୍ଜିତ ହୋଇ ଶସ୍ତ୍ର ଚାଳନା କରିବାକୁ ଉଦ୍ୟତ ହୋଇଥିବା ଆପଣଙ୍କ ପକ୍ଷର ସୈନ୍ୟ
ସମାବେଶ ଦେଖି କପିଧ୍ୱଜ ରଥରେ ବସିଥିବା ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଅଚ୍ୟୁତ, ମୋ ରଥକୁ ଦୟାକରି ଦୁଇ ସେନା ମଧ୍ୟଭାଗରେ ସ୍ଥାପନ କରନ୍ତୁ। ଫଳରେ ଯୁଦ୍ଧ ଅଭିଳାଷରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ମୁଁ ସେମାନଙ୍କୁ ଦେଖିପାରିବି ଓ ମୋର କାହା ସହିତ ଯୁଦ୍ଧ କରିବା ଉଚିତ ତାହା ମୁଁ ଜାଣିପାରିବି। ପୁନଶ୍ଚ ଯୁଦ୍ଧ କରିବା ପାଇଁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଦେଖିପାରିବି ଓ ଯୁଦ୍ଧରେ ଯେଉଁମାନେ ମନ୍ଦବୃଦ୍ଧି ଦୁର୍ଯ୍ୟୋଧନର ପ୍ରିୟପାତ୍ର ହେବାକୁ ଇଚ୍ଛା କରିଛନ୍ତି ସେମାନଙ୍କୁ ଜାଣିପାରିବି। ହେ ଭରତ ବଂଶୋଦ୍ଭବ ରାଜା ଧୃତରାଷ୍ଟ୍ର, ଅର୍ଜୁନଙ୍କ ଠାରୁ ଏମନ୍ତ ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତମ ରଥକୁ ଦୁଇ ସେନା ମଧ୍ୟରେ ସ୍ଥାପନ କଲେ। ଭୀଷ୍ମ, ଦ୍ରୋଣ ପ୍ରମୁଖଙ୍କ ସହ ସମସ୍ତ ମହିପାଳଙ୍କ ସମ୍ମୁଖରେ ଦିବ୍ୟ ରଥ ସ୍ଥାପନ କରି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏଠାରେ ଏକତ୍ରିତ ହୋଇଥିବା କୁରୁବଂଶୀୟ ତଥା ଏମାନଙ୍କ ସହଯୋଗୀମାନଙ୍କୁ ଦେଖ। ଅର୍ଜୁନ ଦେଖିଲେ ସେଠାରେ ପିତୃସ୍ଥାନୀୟମାନେ, ପିତାମହମାନେ, ଆଚାର୍ଯ୍ୟମାନେ, ମାତୁଳମାନେ, ଭ୍ରାତ, ପୁତ୍ର ଓ ପୌତ୍ର ସ୍ଥାନୀୟ ବ୍ୟକ୍ତିମାନେ, ସଖାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ସେନା ମଧ୍ୟରେ ଶ୍ୱଶୁରମାନଙ୍କୁ, ସୁହୃଦମାନଙ୍କୁ ଦେଖିବାକୁ ପାଇଲେ ଓ ସମସ୍ତ ବନ୍ଧୁମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଯୁଦ୍ଧ ପାଇଁ ଉପସ୍ଥିତ ଦେଖି ବିଷାଦଗ୍ରସ୍ତ ଅର୍ଜୁନ କହିଲେ, ମୋର ଗାତ୍ର ଅର୍ଥାତ୍ ଶକ୍ତି ଶିଥିଳ ବା ଅବଶ ହୋଇଯାଉଛି। ମୁଖ ଅର୍ଥାତ୍ ଗଳା ଶୁଖିଯାଉଛି। ସମସ୍ତ ଶରୀରରେ କମ୍ପନ ଓ ରୋମାଞ୍ଚ ଜାତ ହେଉଛି। ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି। ଦେହ ସାରା ଦହନ ପୀଡ଼ା ଅନୁଭବ କରୁଛି। ମୁଁ ଠିକ୍ ଭାବରେ ଛିଡ଼ା ହୋଇପାରୁନାହିଁ ଓ ମୋର ମନରେ ଭ୍ରମ ଆସୁଛି। ହେ କେଶବ, ଯେଉଁ ନିମିତ୍ତ ଏ ଯୁଦ୍ଧ ହେବ ତାର ବିପରୀତ ଲକ୍ଷଣ ସବୁ ମୋତେ ଜୋଳ ଜୋଳ ହୋଇ ଦିଶୁଛି। ନିଜର ସ୍ୱଜନମାନଙ୍କୁ ହତ୍ୟା କରି କିଛି ଶ୍ରେୟ ବା ମଙ୍ଗଳ ହେବ ବୋଲି ମୁଁ ଦେଖିପାରୁନାହିଁ। ହେ କେଶବ, ଆମ୍ଭର ବିଜୟ ପାଇଁ, ରାଜ୍ୟ ତଥା ସୁଖ ପାଇଁ ମୋର କାମନା ନାହିଁ। ମୋର ରାଜ୍ୟ ରାଜଭୋଗ ବି ପ୍ରୟୋଜନ ନାହିଁ। ତେଣୁ ବଞ୍ଚି ରହିବାରେ ଲାଭ ବା କ'ଣ ଅଛି? ଯେଉଁମାନଙ୍କ ପ୍ରୟୋଜନ ପାଇଁ ଆମ୍ଭେ ରାଜ୍ୟଭୋଗ କାମନା କରି ଏ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେଉଛୁ ସେମାନେ ସେମାନଙ୍କର ଧନ ଜୀବନ ଆଶା ତ୍ୟାଗ କରି ଯୁଦ୍ଧରେ ପ୍ରାଣ ବଳି ଦେବାକୁ ଉପସ୍ଥିତ ଅଛନ୍ତି। ଆଚାର୍ଯ୍ୟମାନେ, ପିତୃସ୍ଥାନୀୟମାନେ, ପୁତ୍ରସ୍ଥାନୀୟମାନେ, ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶଳାମାନେ ଓ ସମ୍ବନ୍ଧୀମାନେ, ଏମାନଙ୍କୁ ଯୁଦ୍ଧରେ ହତ୍ୟା କରିବାକୁ ମୋର କଦାହିଁ ଇଚ୍ଛା ନାହିଁ। ଯଦି ଏମାନେ ମୋର ହତ୍ୟା କରିଦିଅନ୍ତି, ଯୁଦ୍ଧରେ ପୃଥିବୀ ପ୍ରାପ୍ତି କଥା ଦୂରେ ଥାଉ, ଏମାନଙ୍କୁ ହତ୍ୟା କରି ତ୍ରିଲୋକ ପ୍ରାପ୍ତି ମଧ୍ୟ ମୁଁ ଚାହୁଁନାହିଁ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ର ପୌତ୍ରାଦି ଆତତାୟୀ ମାନଙ୍କୁ ହତ୍ୟା କଲେ ଆମ୍ଭକୁ ସୁଖ ମିଳିବ ନାହିଁ, ବରଂ ଏହି ଆତତାୟୀମାନଙ୍କୁ ହତ୍ୟା କଲେ ଆମ୍ଭକୁ ଘୋର ପାପ ଘଟିଯିବ। ହେ ମାଧବ, ଆମ୍ଭର ଧୃତରାଷ୍ଟ୍ରଙ୍କ ବଂଶଧରମାନଙ୍କୁ ଓ ନିଜର ବନ୍ଧୁମାନଙ୍କୁ ମାରିବା ଉପଯୁକ୍ତ ବିଷୟ ନୁହେଁ। କାରଣ ସୁଜନଙ୍କୁ ମାରି କିପରି ବା ମୁଁ ସୁଖୀ ହୋଇପାରିବି? ଲୋଭ ପରବଶରେ ବିବେକ ଶୂନ୍ୟ ହୋଇ ଏମାନେ ଦେଖିପାରୁନାହାନ୍ତି ଯେ କୁଳ କ୍ଷୟରେ କେତେ ଦୋଷ ଓ ମିତ୍ର ଦ୍ରୋହରେ କେତେ ପାତକ। କୁଳକ୍ଷୟ ଜନିତ ଯେତେ ଦୋଷ ହୁଏ ସେଥିରେ ନିବୃତ୍ତ ରହିବା ଉଚିତ। କୁଳକ୍ଷୟ ହେଲେ ସନାତନ କୁଳଧର୍ମ, ଯାହା କାହିଁ ଆବହମାନ କାଳରୁ ଗଡ଼ି ଚାଲିଛି ତାହା ନଷ୍ଟ ହୋଇଯାଏ। କୁଳର ଧର୍ମ କର୍ମ ସବୁ ନଷ୍ଟ ହୋଇଗଲେ ଅଧର୍ମ ବା ପାପ ସମଗ୍ର କୁଳକୁ ବ୍ୟାପିଯାଏ। ହେ କୃଷ୍ଣ, ଏହି ଯୁଦ୍ଧରେ ସ୍ୱଜନମାନଙ୍କୁ ବଧ କଲେ କୁଳ ନାରୀମାନେ ବୈଷ୍ଣବ ଯନ୍ତ୍ରଣାରେ ଅଭିଲୁପ୍ତ ହୋଇଯିବେ। କ୍ରମେ କୁଳ ଅଧର୍ମ ବା ପାପଗ୍ରସ୍ତ ହୋଇଗଲେ କୁଳ ନାରୀମାନେ ଉଦ୍ଭଟ ହୋଇ କଳୁଷିତ ହୋଇଯିବେ ଓ କୁଳ ନାରୀ ଦୂଷିତ ହେଲେ ବର୍ଣ୍ଣଶଙ୍କର, ଯାହାର ମାତା ଓ ପିତା ଭିନ୍ନ ଭିନ୍ନ କୁଳର, ତାଙ୍କୁ କୁହାଯାଏ ବର୍ଣ୍ଣଶଙ୍କର। ତ
ନାରୀମାନଙ୍କୁ ଉଦ୍ଭଟ ହୋଇ କଳୁଷିତ ହୋଇଯିବେ ଓ କୁଳ ନାରୀ ଦୂଷିତ ହେଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। କୁଳନାରୀ ଯେପରି ଦୂଷିତ ହୁଅନ୍ତି ବା ଅଧର୍ମ କାମ କରନ୍ତି ତାଙ୍କଠାରୁ ବର୍ଣ୍ଣଶଙ୍କର ଜାତ ହୁଏ। ଆଉ ବର୍ଣ୍ଣଶଙ୍କର କାହାକୁ କହନ୍ତି? ଯାହାର ମାତା ଓ ପିତା ଭିନ୍ନ ଭିନ୍ନ କୁଳର, ଦୁଇ କୁଳର ହେଲେ ବର୍ଣ୍ଣଶଙ୍କର ଜାତ, ତାଙ୍କଠୁ ଯେଉଁ ସନ୍ତାନ ଜାତ ହୁଏ ସେ ବର୍ଣ୍ଣଶଙ୍କର ନାମକ ସନ୍ତାନ ଜାତ ହୁଅନ୍ତି। ବର୍ଣ୍ଣଶଙ୍କର ମାନେ ଜାତ ହେଲେ କୁଳ କ୍ଷୟକାରୀଙ୍କ କୁଳକୁ ନରକକୁ ନେଇଯାଆନ୍ତି। ମତଲବ ମାନେ ବର୍ଣ୍ଣଶଙ୍କର ମାନେ ଜାତ ହେଲେ କୁଳକ୍ଷୟକାରୀଙ୍କ କୂଳକୁ ନରକକୁ ନେଇଯାଆନ୍ତି ଓ କ୍ରମେ ସେମାନଙ୍କର ପିତୃପୁରୁଷ ପିଣ୍ଡ ଓ ତର୍ପଣ ପାଇବାରୁ ବଞ୍ଚିତ ହୋଇ ଅଧୋଗତି ଲାଭ କରନ୍ତି। ବର୍ଣ୍ଣଶଙ୍କର ଜନକ ଓଇ କୁଳଘାତୀ ମାନଙ୍କ ଦୋଷରୁ ଜାତି ଧର୍ମ ଓ କୁଳ ଧର୍ମଣ ଆଚରଣ ବିଧି ନଷ୍ଟ ହୁଏ। ଫଳରେ ଚିର ଓ ଶାଶ୍ୱତ ସନାତନ ଧର୍ମର ଆଚରଣ ବିଧି ମଧ୍ୟ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, କୁଳ ଧର୍ମ ନଷ୍ଟ ହୋଇଥିଲେ ମନୁଷ୍ୟମାନେ ଅନିଶ୍ଚିତ କାଳ ନର୍କରେ ବାସ ହୁଏ ବୋଲି ଆମେ ଶୁଣିଅଛୁ। ଯେଣୁ ରାଜ୍ୟସୁଖ ଲୋଭରେ ସୂଚନମାନଙ୍କୁ ମାରିବା ପାଇଁ ଆମ୍ଭେମାନେ ଉଦ୍ୟମ କରି ଏଠାରେ ମହାପାପ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଶସ୍ତ୍ର ନ ଧରି ପ୍ରତିରୋଧ ନ କରୁଥିବା ଅବସ୍ଥାରେ କୁପୁତ୍ରମାନେ ମୋତେ ହତ କରନ୍ତି ତେବେ ମୁଁ ଏହାକୁ ଅଧିକ ମଙ୍ଗଳ ହେଲା ବୋଲି ଭାବିବି। ସଞ୍ଜୟ କହିଲେ ଏହା କହି ଅର୍ଜୁନ ଶୋକ ସନ୍ତପ୍ତ ମନରେ ସରସହ ଧନୁ ତଳେ ଥୋଇଦେଲେ ରଥ ଉପରେ ବସି ପଡ଼ିଲେ। ଥୋଇଦେଇ ରଥ ଉପରେ ତୁରନ୍ତ ହିଁ ବସି ପଡ଼ିଲେ। ଇଏ ତ ଥିଲା ଶ୍ଲୋକ 47, ଶ୍ଲୋକ ନମ୍ବର 47, 1ରୁ 47 ପର୍ଯ୍ୟନ୍ତ ଶୁଣାଇଲି। ପର ଭିଡ଼ିଓରେ ମୁଁ 48ରୁ ଆରମ୍ଭ କରିବି।